ଖରା ହେଉଛି ବର୍ଷା ହେଉଛି ବିଲୁଆ ପୁଅ ବାହା ହେଉଛି। ଯେହେତୁ ଆଜି ଆମ ଏରିଆରେ ଖରା ସାଙ୍ଗରେ ବର୍ଷା ହେଉଛି ତ ବିଲୁଆ ପୁଅ ବାହା ହେଉଛି। ଆପଣମାନେ କହିବେ ଏଇ କଥା କେତେ ଦୂର ସତ। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ମିନି ସର୍ଟସ୍। ସକାଳୁ ଉଠି ଗାଧୋଇ ପାଧୋଇ ଟିକେ ମୁଣ୍ଡ ସଫା କରିଦେଇ ଚାଲି ଆଇଲି ଶୋକିବା ପାଇଁ। ଯେହେତୁ ଖରା ହେଉନାହିଁ ତ ଖରା ବିନା ବହୁତ ଆପଣମାନେ ତ ଜାଣିଥିବେ ରାତି ପାଇଲେ ଦୁର୍ଗା ମାତା ଧରାପୃଷ୍ଠକୁ ଆସିବେ। ତ ସେ ତା'ର ସ୍ୱାଗତ ପାଇଁ ବହୁତ ଜୋରସୋରରେ ସବୁ ଲାଗି ପଡ଼ିଛନ୍ତି। ତ ଆମ ଘରେ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ଗଲାବେଳକୁ ମୋ ବୋଉ କାନ୍ଥରେ ଫୁଲ କାଟୁଥିଲା। ବୋଉ ଯଦି କାନ୍ଥର ରଙ୍ଗ ନ ଦେଲେ କ'ଣ ହେବ? ଦୁର୍ଗା ଗାଳି ଦିଏ। କାହିଁକି? ତାର ଅଛି ଗୋଟେ ଆଉ ରଙ୍ଗ ଟିକେ ପାଇଲାଣି ନା କାନ୍ଥର ଦେଇଦେ ଗାଳି ଦେଇଛି। ତା ଯଦି ନଥିଲା ତା ପୁଅ ମୁଣ୍ଡ କାଟିକି ଦେଲାଣି। ଶୁଣିଲେ ତ ପୂର୍ବପୁରୁଷ ରହି ଆସିଥିବା ପରମ୍ପରା, କାଳେ କାନ୍ଥରେ ରଙ୍ଗ ନ ଦେଲେ ଦୁର୍ଗା ମାତା ଗାଳି ଦିଅନ୍ତି। ଜୟ ଜଗନ୍ନାଥ।